ଶୁଭ ସନ୍ଧ୍ୟା। ଆଉ ଏଇ ମୋର କବିତା ଚ୍ୟାନେଲଟିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ରାୟ ମୁଁ ଭାବୁଛି ଏ କବିତାଟି ଭଲ ହେଇଥିବ ଆପଣମାନଙ୍କ ପାଇଁ। ଚାଲନ୍ତୁ ପଢ଼ିବା, ଆଗକୁ ଯିବା। କବିତାଟିର ନାଁ ହେଉଛି ବେଙ୍ଗୁଲି କଥା। ଛୋଟିଆ ଇସପ କବିତା ଏଇଟା। ମାନେ ଏଇଥିରେ ଏଇ କବିତାଟିରେ ଆପଣମାନେ ନୀତିବାଣୀ ମଧ୍ୟ ପାଇପାରିବେ, ନୀତିଶାସ୍ତ୍ର ବିଷୟରେ ଜାଣିପାରିବେ। କାହିଁକିନା ଏଇ କବିତାଟିରେ ବେଙ୍ଗ ଆଉ ଗୋଟିଏ ଷଣ୍ଢ ବିଷୟରେ ରହିଛି। ବେଙ୍ଗ କିପରି ଷଣ୍ଢ ସହ ତୁଳନା କରିଛି, ସେଇଟା ଆମେ ଏଇ କବିତାଟିରେ ଜାଣିବା। ପ୍ରଥମେ ରହିଛି ବେଙ୍ଗୁଲି କଥାରେ କବିତାଟି ହେଉଛି, ପୋଖରୀ କୂଳରେ ମାଇ ବେଙ୍ଗଟିଏ ଅଣ୍ଡା ଦେଇଥିଲା ବହେ। ପୋଖରୀ କୂଳରେ ମାଇ ବେଙ୍ଗଟିଏ ଅଣ୍ଡା ଦେଇଥିଲା ବହେ। କିଛି ଦିନ ପରେ ଅଣ୍ଡା ଫୁଟି ଛୁଆ ହୋଇଲେ ହଜାରେ ଶହେ। ଧୀରେ ଧୀରେ ବଡ଼ ହେବାରୁ ସେମାନେ ଡେଇଁଲେ ପୋଖରୀ କୂଳେ। ପଡ଼ିଆରେ ବୁଲି ପୋକଜୋକ ଖାଇ ଲେଉଟନ୍ତି ସଞ୍ଜବେଳେ। ଦିନେ ବେଙ୍ଗୁଲିଟି ଚରିବା ପାଇଁକି ଯାଇଥିଲା ବହୁ ଦୂର। ଏହି ସମୟରେ ଷଣ୍ଢ ଏକ ଆସି ପହଞ୍ଚେ ପୋଖରୀ କୂଳେ। ଷଣ୍ଢ ପାଦ ତଳେ ବେଙ୍ଗ ଛୁଆଟିଏ ମରିଗଲା ଚିପି ହୋଇ। ଅନ୍ୟ ସବୁ ଛୁଆ ଲୁଚି ଛପି ଗଲେ ଭୟରେ ପଳାଇ ଯାଇ, ଭୟରେ ପଳାଇ ଯାଇ। ସନ୍ଧ୍ୟାବେଳେ ମା ଘରକୁ ଆସିଲା, ସବୁ ଛୁଆ ଗଲେ ଘେରି। କହିଲେ, ମା ଲୋ, ଆଜି ଗୋଟେ ଭାଇ ସକାଳେ ଯାଇଛି ମରି, ସକାଳେ ଯାଇଛି ମରି। ଗୋଟେ ବଡ଼ ଜନ୍ତୁ ଆସିଲା କୁଆଡ଼ୁ, ଚିପି ଦେଲା ପାଦ ତଳେ। ଏତେ ବଡ଼ ଜନ୍ତୁ ଦେଖିନାହୁଁ କେବେ ଆମେ ଏ ପୋଖରୀ କୂଳେ, ଆମେ ଏ ପୋଖରୀ କୂଳେ। ବେଙ୍ଗୁଲି କହିଲା, କେତେ ବଡ଼ ଜନ୍ତୁ? ସେ କ'ଣ ମୋ ଠାରୁ ବଡ଼? ପିଲାଏ କହିଲେ, ହଁ ମା, ସିଏ ତୋ ଠାରୁ ବହୁତ ବଡ଼, ସେ ତୋ ଠାରୁ ବହୁତ ବଡ଼। ବେଙ୍ଗୁଲି ଫୁଲାଏ ନିଜ ଦେହ ତାର, ପଚାରେ ଏଡ଼ିକି ବଡ଼? ପିଲାଏ କହନ୍ତି, ଆହୁରି ବଡ଼ ସେ, ବେଙ୍ଗୁଲି ଦେଖାଏ ତୋଡ଼, ଆହୁରି ବଡ଼ ସେ, ବେଙ୍ଗୁଲି ଦେଖାଏ ତୋଡ଼। ଏହିପରି ବେଙ୍ଗ ଫୁଲାଇଲା ଦେହ, ପେଟ ତାର ଗଲା ଫାଟି। ଛୁଆ ବେଙ୍ଗ ସବୁ ବିକଳେ କାନ୍ଦିଲେ ଉଚ୍ଚସ୍ୱରେ କରି ପାଟି। ଛୁଆ ବେଙ୍ଗ ସବୁ ବିକଳେ କାନ୍ଦିଲେ ଉଚ୍ଚସ୍ୱରେ କରି ପାଟି। ତ ଏଇ କବିତାଟିରୁ ଜଣାପଡ଼ୁଛି ଯେ ବେଙ୍ଗଟି କିପରି ଷଣ୍ଢ ସହ ତୁଳନା କରୁଥିଲା, କିନ୍ତୁ ପାରିଲା ନାହିଁ। ବେଙ୍ଗ ଆକ୍ଚୁଆଲି ମାନେ ସେ ଦେଖିନଥିଲା, ଯେଉଁ ଜିନିଷଟା ନ ଦେଖିକି ତା ସହିତ ନିଜକୁ ତୁଳନା କରୁଥିଲା, ଫଳରେ ତା'ର ପରିଣାମ ସେ ଭୋଗିଲା। ତ ଏହିପରି ରହିଛି ଆମର କବିତାଟି। ତେଣୁକରି ଆମେ ଘଟଣା ନ ଜାଣିକି ଆମେ କେବେ ହେଲେ ଘଟଣା ବିଷୟରେ କୌଣସି ମତ ପ୍ରକାଶ କରିବା ନାହିଁ, କିମ୍ବା ଆମେ ଅନ୍ୟ ଜଣେ ସହ ଆମ ନିଜକୁ ଆମେ କଳ୍ପନା କରି ତା ସହିତ ଆମେ କେବେ ସମାନ ହେବା ପାଇଁ ଚେଷ୍ଟା କରିବା ନାହିଁ। ତ ଏତିକି ମୋର କବିତାଟି ରହିଛି। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। କାହିଁକିନା ବେଙ୍ଗଟି କିପରି ତା ଛୁଆମାନଙ୍କୁ କହିଲା ଯେ ଷଣ୍ଢ ସହିତ ନିଜକୁ ତୁଳନା କଲା, ଆଉ ବହୁତ ମୋରାଲ ଷ୍ଟୋରିଟେ ଏଥିରେ ରହିଛି। ତ ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ। ପିଲାମାନଙ୍କୁ କହିବେ, ପିଲାମାନଙ୍କୁ ଜଣାଇବେ, ପିଲାମାନେ ଦେଖିଲେ ମଧ୍ୟ ଜାଣିପାରିବେ। ତ ଏତିକି କହୁଛି, ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।